ଭିୟର୍ସ ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ ଲଭର୍ସ ଓଡ଼ିଶାରେ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ବାର୍ଡ଼ସ୍ମାନଙ୍କ ପାଇଁ କ୍ୟାଲସିୟମ୍ ବ୍ଲକ୍। କ୍ୟାଲସିୟମ୍ ବ୍ଲକ୍ ତ ମାର୍କେଟରେ ମିଳୁଛି, 30-40 ଟଙ୍କା 50 ଟଙ୍କା ଏମିତି ବି ପଡ଼ୁଛି, କିନ୍ତୁ ଆପଣ ଏଇଟାକୁ ନିଜେ ଘରେ ବି କେମିତି ତିଆରି କରିପାରିବେ, ଆଉ ଯେଉଁଟାକି ବହୁତ ଆପଣଙ୍କୁ ଚିପ୍ ରେଟ୍ ପଡ଼ିବ, ଆଉ ଆପଣଙ୍କ ବାର୍ଡ଼ସ୍ମାନଙ୍କ ପାଇଁ ଭଲ ବି ରହିବ, ଲଙ୍ଗ୍ ଲାଷ୍ଟିଂ ରହିବ, ଆପଣଙ୍କୁ ଭଲ ଶସ୍ତା ବି ପଡ଼ିବ। ଏଇଟା ନିଜେ ବି ଆପଣ ଘରେ ବନେଇ ପାରିବେ କେମିତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି କ୍ୟାଲସିୟମ୍ ବ୍ଲକ୍ କ'ଣ ପାଇଁ ଦରକାର। ମିନେରାଲ୍ ବ୍ଲକ୍ ଯେଉଁଟା କୁହନ୍ତି, କ୍ୟାଲସିୟମ୍ ବ୍ଲକ୍ ଆଉ ମିନେରାଲ୍ ବ୍ଲକ୍ ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ମିନେରାଲ୍ ବ୍ଲକ୍ ବନେଇ ଏଇଟା ଆପଣଙ୍କୁ କ୍ୟାଲସିୟମ୍ ବ୍ଲକ୍ ବନେଇ ମୁଁ ଆପଣଙ୍କୁ ଅଲଗା ଦେଖେଇଦେବି, ମିନେରାଲ୍ ବ୍ଲକ୍ ଆପଣଙ୍କୁ ଦେଖାଉଛି। ମିନେରାଲ୍ ବ୍ଲକ୍ କ'ଣ ପାଇଁ ଦରକାର ନା, ଯେତିକି ଖାଇବାରୁ ସେମାନେ ପ୍ରୋଟିନ୍ କିମ୍ବା ଭିଟାମିନ୍ ପାଇପାରୁନାହାନ୍ତି, ସେ ଭିଟାମିନ୍ର ଅଭାବଟାକୁ ପୂରଣ କରେ ଆପଣଙ୍କର ମିନେରାଲ୍ ବ୍ଲକ୍। ସେଥିରେ ଆପଣ ତାଙ୍କୁ ଯେତିକି ମାତ୍ରାରେ ଦରକାର ଭିଟାମିନ୍, ସେ ସେତିକିରେ ପାଇଯାଆନ୍ତି। ତ ଆପଣ ଖାଲି ନେଇକି ଲଗେଇଦେବେ ତାଙ୍କ ଇଏରେ, ସେ ନିଜେ ତାଙ୍କର ଖାଇକି ଚଢ଼େଇ ମାନେ ନିଜେ ଖାଇବେ। ଆଉ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଦରକାର ପଡ଼ିବ। ପ୍ରଥମେ ଇଏ ହେଉଛି ପ୍ଲାଷ୍ଟର୍ ପ୍ୟାରିସ୍, ମୁଁ ଖୋଳଟା ଦେଖିଦେଉଛି ଆପଣଙ୍କୁ, ଦେଖନ୍ତୁ ଇଏ ହେଉଛି ପ୍ଲାଷ୍ଟର୍ ଅଫ୍ ପ୍ୟାରିସ୍। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ 15-20 ଟଙ୍କା, MRP ତ 30 ଟଙ୍କା ଲେଖା ହେଇଛି, ବଟ୍ ମୋଠୁ 15 ଟଙ୍କା ନେଲା କିଲୋ। ଆଉ ଇଏ ରହିଲା ଆପଣଙ୍କର, ଇଏ ହେଉଛି ଅଣ୍ଡା ଖୋଳ। ଅଣ୍ଡା ଖୋଳ ଯେଉଁ ଆପଣ ଘରେ ଅଣ୍ଡା ଖାଉଛନ୍ତି, ତା'ର ଯେଉଁ ଖୋଳ ଆପଣ ଫୋପାଡ଼ି ଦେଉଛନ୍ତି ଯେଉଁ ଚୋପାଟା, ଏଇଟା ହେଉଛି ସେଇ ଖୋଳ। ମୁଁ ଏହାକୁ ଟିକିଏ ପେଶି ଦେଇଛି, କୁଟି ଦେଇଛି, ଆପଣ ଏମିତି ହିଁ କରିବେ, ତାକୁ ଟିକିଏ ଭଲ ଭାବରେ ପୁରା ପେଶି ଦେବେ। ଆଉ ଆପଣଙ୍କୁ ପାଣି ତ ଦରକାର ହେବ, ଆଉ ଆପଣ ଦରକାର ଏଇଭଳିଆ କଣ୍ଟେନ୍ ଗୋଟେ, ଏଇଟା ପ୍ଲାଷ୍ଟିକ୍ ଗ୍ଲାସ୍ଟା, ପ୍ଲାଷ୍ଟିକ୍ ଗ୍ଲାସ୍ ହେଲେ ବି ଆହୁରି ବଢ଼ିଆ ହେବ। ୟାରି ଭିତରେ ଆପଣ କ୍ୟାଲସିୟମ୍ ବ୍ଲକ୍ଟା ବନେଇବେ, ଏତିକି କ୍ୱାଣ୍ଟିଟି ଯେଉଁ ଆପଣ ବନେଇବେ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା ଚାଲିଯିବ। ଆପଣ ଆହୁରି ଛୋଟ ବି ବନେଇ ପାରିବେ, ମୁଁ ମୋର ବହୁତ ଚଢ଼େଇ ଅଛି, ସେଥିପାଇଁ ମୁଁ ଟିକିଏ ବଡ଼ ସାଇଜ୍ର ବନାଉଛି। ତ ପ୍ରଥମେ ଏଗୁଡ଼ାକୁ ମିକ୍ସ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଓକେ ଭିୟର୍ସ, ମୁଁ ଆକୁ ପୁରା ମିକ୍ସ କରିଦେଇଛି, ମୋତେ ଆଉ ଦୁଇଟା କ୍ୟାଲସିୟମ୍ ବ୍ଲକ୍ ବନେଇବାର, ସେଥିପାଇଁ ମୁଁ ଆଉ ଟିକିଏ ରଖିଦେଇଛି ଯେତିକି କ୍ୱାଣ୍ଟିଟିର ଦରକାର ଦୁଇ ଜଣ ପାଇଁ। ମୁଁ ଦେଖନ୍ତୁ ତାକୁ ବନେଇ ସାରିଲା ପରେ ଏମିତି ଢାଳି ସାରିଛି ଗ୍ଲାସ୍ ଭିତରେ, ଏହା ସହିତ ଆପଣ ଆଟାଚ୍ କରିବେ, ଦେଖନ୍ତୁ ଗୋଟେ ଛୋଟ ରଡ୍ ମୁଁ ନେଇଛି, ଦେଖନ୍ତୁ ଆପଣ ଅଲଗା ଲୁହା ଯେଉଁ ତାର ଆସୁଛି ସେ ବି ୟୁଜ୍ କରିପାରିବେ। ମୁଁ ଗୋଟେ ଛୋଟ ରଡ୍ ନେଇଛି, ଏହାକୁ ତଳୁ ଟିକିଏ ମୁଁ ବେଣ୍ଡ କରିଛି, କାରଣ ଯେମିତି ସିଏ ପୁରା ହୋଲ୍ଡ କରିକି ରଖିବ କ୍ୟାଲସିୟମ୍ ବ୍ଲକ୍ଟାକୁ, ଆଉ ଉପରେ ବି ଟିକିଏ ମୁଁ ବେଣ୍ଡ କରିଛି ଯେମିତି ପିଞ୍ଜରା ଭିତରେ ଟଙ୍ଗେ ହେବ, ଏହା ଭିତରେ ଆମେ ଦେବା। ଏଲ୍ ସେକ୍ସନ୍ଟା ଏଥିପାଇଁ ବନେଇଛି, ଏଇଟା ଭିତରେ ଏହାକୁ ହୋଲ୍ଡ କରିକି ଧରିବ ଯେମିତି କ୍ୟାଲସିୟମ୍ ବ୍ଲକ୍ଟାକୁ ଶୁଖିଗଲା ପରେ। ସୋ ହାଲକା ସେ ଆପଣ ପୁରା ମିଡିଲ୍ ପର୍ସନ୍ ହେଲା ଭଳିଆ କରିକି ଆରାମସେ ଦେଇଦେବେ, ଆଉ ଗୋଟେ ବି ଦେଇଦେବା। ଟିକିଏ ସାଇଡ଼୍ରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ, କାରଣ ଏକୁ ପିଞ୍ଜରାରେ ବି ତ ଟଙ୍ଗା ହେବ, ସାଇଡ଼୍ କରିକି ଦେଇଦେବା। ସୋ ଏମିତି ଆମେ ତାକୁ ଆଜି ଗୋଟେ ରାତି ଛାଡ଼ିଦେବା, ସେ କାଲିକି ଶୁଖିକି ପୁରା ହାର୍ଡ଼ ହୋଇଯାଇଥିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇଦେବି। ଆଉ ଏଇଭଳିଆ ଆପଣ ଯେତେଟା ବ୍ଲକ୍ ଚାହିଁବେ ସେତେଟା ବ୍ଲକ୍ ବନେଇବେ, ଆଉ ଏଥିପାଇଁ ତାଙ୍କର ମିନେରାଲ୍ ଯେତିକି ମିଳିବା କଥା ସେ ତାଙ୍କର ନିଜେ ଖାଇବେ, ଆଉ ମାର୍କେଟ୍ ଅପେକ୍ଷା ଏଇଟା ବହୁତ ଶସ୍ତା ବି ପଡ଼ିବ ଆପଣଙ୍କୁ। ସୋ ଭିୟର୍ସ, ଆଜି ପାଇଁ ଏତିକି ରହିଲି, ମୋ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ମୋ କାମ ଭଲ ଲାଗୁଛି, ଦେନ୍ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଅଲଗା ଜିନିଷ ନେଇକି। ବାଏ।